ଏହି ପତ୍ର ଲେଖନର ମୁଖ୍ୟ ବିଷୟ ହେଲା ତୁମେ ଦେଖିଥିବା ପୁସ୍ତକ ମେଳାର ଅନୁଭୂତି ଉପରେ ବର୍ଣ୍ଣନା କରି ସାନ ଭାଇ ବା ଭଉଣୀ ନିକଟକୁ ଏକ ପତ୍ର ଲେଖ। ପ୍ରିୟ ସାନ ଭାଇ ବା ଭଉଣୀ, ଯେକୌଣସି ଗୋଟିଏ ଲେଖିବ, ଭାଇ କିମ୍ବା ଭଉଣୀ ଲେଖିବ। ସର୍ବପ୍ରଥମେ ମୋର ସ୍ନେହ ଓ ଆଶୀର୍ବାଦ ନେବୁ। ବାପା ମାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବୁ। ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ଗତ ଡିସେମ୍ବର 12 ତାରିଖରେ ମୁଁ ଏକ ପୁସ୍ତକ ମେଳା ଯାଇଥିଲି ଏବଂ ସେଠି ଯେଉଁ ସବୁ ଅନୁଭୂତି ପାଇଲି ତାହା ଏହି ଚିଠି ମାଧ୍ୟମରେ ଜଣାଉଛି। ଗତ ସପ୍ତାହରେ ଏହି ସହରରେ ଏକ ବଡ଼ ପୁସ୍ତକ ମେଳା ଆୟୋଜିତ ହୋଇଥିଲା। ମେଳା ପରିସରକୁ ପ୍ରବେଶ କରିବା ମାତ୍ରେ ବିଭିନ୍ନ ପୁସ୍ତକ ଷ୍ଟଲ୍ ଦେଖି ମୋର ମନ ଖୁସିରେ ଭରି ଯାଇଥିଲା। ସାହିତ୍ୟ, ବିଜ୍ଞାନ, ଇତିହାସ, ଶିଶୁ ପୁସ୍ତକ, କବିତା ଓ ଉପନ୍ୟାସ ଇତ୍ୟାଦି ପ୍ରକାରର ପୁସ୍ତକ ଏଠାରେ ମିଳୁଥିଲା। ଲେଖକମାନଙ୍କ ସହ ମିଳିବା ଓ ସେମାନଙ୍କ ଅଟୋଗ୍ରାଫ ନେବାର ସୁଯୋଗ ମଧ୍ୟ ଥିଲା। ମେଳାର ପରିବେଶ ବହୁତ ଆନନ୍ଦମୟ ଓ ଶିକ୍ଷାପ୍ରଦ ଥିଲା। ପୁସ୍ତକ ପଢ଼ିବା ପ୍ରତି ଲୋକମାନଙ୍କର ଆଗ୍ରହ ଦେଖି ମୋତେ ବହୁତ ଭଲ ଲାଗିଲା। ମୁଁ ମଧ୍ୟ ତୋ ପାଇଁ ଏକ ଭଲ ଶିଶୁ କାହାଣୀ ପୁସ୍ତକ କିଣିଛି। ଘରକୁ ଆସିଲେ ତୁମକୁ ନିଶ୍ଚୟ ଦେବି। ଏହି ପୁସ୍ତକ ମେଳା ମୋ ମନରେ ପୁସ୍ତକ ପଢ଼ିବା ପ୍ରତି ଆହୁରି ଆଗ୍ରହ ବଢ଼ାଇ ଦେଇଛି। ଆଶା କରୁଛି ତୁ ମଧ୍ୟ ନିୟମିତ ପୁସ୍ତକ ପଢ଼ିବୁ। ଏଠାରେ ପତ୍ର ଲେଖା ସମାପ୍ତ କରୁଛି। ତୁମ ବଡ଼ ଭାଇ କିମ୍ବା ଭଉଣୀ, ନିଜ ନାଁ ରହିବ, ତା ତଳକୁ ଠିକଣା। ପ୍ରେରକ ପ୍ରାପ୍ତେଷୁ।